2025 ମସିହାରେ ଟଙ୍କା ଗାଦିରେ ବସିବାକୁ ଯାଉଛନ୍ତି ଏହିସବୁ ଭାଗ୍ୟଶାଳୀ ରାଶି। ଏମାନଙ୍କ ଉପରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ମଧ୍ୟ ମଜବୁତ ହେବା ପାଇଁ ଯାଉଛି, ଯାହାଦ୍ୱାରା କି ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା ଯାହାକି ଦେବଗୁରୁ ବୃହସ୍ପତି 2025 ମସିହାରେ ନିଜର ରାଶି ପରିବର୍ତ୍ତନ କରିବେ। ଏହି ରାଶି ପରିବର୍ତ୍ତନ କରିବା ମାତ୍ରେ ଅନେକ ରାଶିର ବ୍ୟକ୍ତିମାନଙ୍କ ଉପରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ, ଯାହାକି ଦର୍ଶକ ବନ୍ଧୁ କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହୁଥିବା ସହିତ କିଛି ରାଶିର ବ୍ୟକ୍ତିମାନଙ୍କୁ ସମସ୍ୟା ଦେଇ ମଧ୍ୟ ଗତି କରିବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, 2025 ମସିହାରେ ଅନେକ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବେ। ଏହାର ପ୍ରଭାବ ରାଶିଧାରୀ ବ୍ୟକ୍ତିମାନଙ୍କ ଉପରେ ରହିବ। କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁକି ଶୁଭ ସମୟ ଆରମ୍ଭ ସହିତ କିଛି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ସମସ୍ୟା ମଧ୍ୟ ଆସିପାରେ। ତେବେ ଦର୍ଶକ ବନ୍ଧୁ, 2025 ମସିହାରେ ଶନିଦେବ ନିଜର ରାଶି ପରିବର୍ତ୍ତନ କରିବା ସହିତ ମଙ୍ଗଳ ଗ୍ରହ ମଧ୍ୟ ରାଶି ପରିବର୍ତ୍ତନ କରିବେ। ଏହା ସହିତ ବୁଧ ଶୁକ୍ର ଗ୍ରହ ମଧ୍ୟ ରାଶି ପରିବର୍ତ୍ତନ କରିବେ, ଯାହାକି ଦର୍ଶକ ବନ୍ଧୁ 2025 ମସିହାରେ ଅନେକ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବେ। ଏହା ସହିତ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି, ଯାହାକି ଦର୍ଶକ ବନ୍ଧୁ ଜ୍ଞାନ, ସନ୍ତାନ, ଧନ, ପୁଣ୍ୟ ଏବଂ ବୁଦ୍ଧିର କାରକ ବୋଲିକି ବିବେଚନା କରାଯାଏ। ତେବେ ଦର୍ଶକ ବନ୍ଧୁ, ଯେଉଁ ସମୟରେ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ କରିବା ଆରମ୍ଭ ହୋଇଥାଏ, ସେହି ସମୟରେ ରାଶିଧାରୀ ବ୍ୟକ୍ତିମାନଙ୍କ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, 2025 ମସିହାରେ ଦେବଗୁରୁ ବୃହସ୍ପତି ଗୋଟିଏ ରାଶିକୁ ଅନ୍ୟ ଏକ ରାଶିକୁ ଚଳନ କରିବେ ଏବଂ ଏହା 13 ମାସ ସମୟ ପର୍ଯ୍ୟନ୍ତ ରହିବେ। ଏହି କ୍ରମଶଃ ଦେବଗୁରୁ ବୃହସ୍ପତି ବର୍ତ୍ତମାନ ବୃଷ ରାଶିରେ ବିରାଜମାନ ଅଛନ୍ତି ଏବଂ 2025 ମସିହା ମେ 14 ତାରିଖ ସକାଳ 6:50 ସମୟରେ ମିଥୁନ ରାଶିକୁ ଚଳନ କରିବେ। ମିଥୁନ ରାଶିରେ ଦେବଗୁରୁ ବୃହସ୍ପତି ଚଳନ କରିବା ମାତ୍ରେ ଅନେକ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଶୁଭ ସମୟ ଆରମ୍ଭ ହେବ, ଯାହାକି ଭାଗ୍ୟର ତାଲା ଖୋଲିବ। ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦେବା ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଜାତକରେ ଦେବଗୁରୁ ବୃହସ୍ପତିଙ୍କ ସ୍ଥିତି ମଜବୁତ ଥାଏ, ତେବେ ବ୍ୟକ୍ତି ଜଣକ ଜୀବନରେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ, ଧନ ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ରହିଥାଏ, ପରିବାରରେ ହସ ଖୁସିର ବାତାବରଣ ଲାଗି ରହିଥାଏ, ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହେବା ସହିତ ମାନସିକ ସମସ୍ୟା ଦୂର ହୁଏ। ଏହି ସମୟ ଅବଧି ମଧ୍ୟରେ ଶାରୀରିକ ସମସ୍ୟା ମଧ୍ୟ ଦୂର ହୋଇଥାଏ, ଶରୀର ସୁସ୍ଥ ରହିବା ସହିତ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିଥାଏ। ତେବେ ଦର୍ଶକ ବନ୍ଧୁ, 2025 ମସିହାରେ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ କରିବା ମାତ୍ରେ କେଉଁ ରାଶିର ବ୍ୟକ୍ତିମାନଙ୍କ ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ପକାଇବେ, ଯାହାଦ୍ୱାରା କି ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ଶୁଭ କୃପା ଦୃଷ୍ଟି କେଉଁ ରାଶିର ବ୍ୟକ୍ତିମାନଙ୍କ ଉପରେ ରହିବ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଏହି 2025 ମସିହା ଅତ୍ୟନ୍ତ ଶୁଭଙ୍କର ହେବ, ତେବେ ଦର୍ଶକ ବନ୍ଧୁ ଚାଲନ୍ତୁ ଜାଣିବା ସେହିସବୁ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାକି ଆପଣଙ୍କର ଆସିଥିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ସଦାସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ, ଆସୁଥିବା ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଙ୍କର ରହୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେହିସବୁ ମହାଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁକି 2025 ମସିହା ଅତ୍ୟନ୍ତ ଶୁଭଙ୍କର ରହିବ। କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ସ୍ଥିତି ସହିତ ଦେବଗୁରୁ ବୃହସ୍ପତି, ଯାହାକି କୁଣ୍ଡଳୀରେ ଅତ୍ୟନ୍ତ ମଜବୁତ ରହିବେ, ଯେଉଁ ସମୟରେ ବୃହସ୍ପତି ଗ୍ରହ କୁଣ୍ଡଳୀରେ ଶୁଭଦାୟକ ସ୍ଥିତିରେ ରହିଥାନ୍ତି, ସେହି ସମୟରେ ଭାଗ୍ୟ ବଡ଼ ପରିବର୍ତ୍ତନ ହୋଇଥାଏ, ଭାଗ୍ୟରେ ଅନେକ ପ୍ରକାର କାର୍ଯ୍ୟରେ ସଫଳତା ମିଳିଥାଏ, ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହୋଇଥାଏ। କ୍ୟାରିୟର ଦୃଷ୍ଟିରୁ କହିବାକୁ ଗଲେ ଆପଣଙ୍କ ପାଇଁକି 2025 ମସିହା ଅତ୍ୟନ୍ତ ଶୁଭଦାୟକ ରହିବ, କ୍ୟାରିୟରରେ ଅତ୍ୟନ୍ତ ପ୍ରଗତି କରିବେ। ସେହିପରି ଦର୍ଶକ ବନ୍ଧୁ, 2025 ମସିହାରେ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଏହି ରାଶିର ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବ, ବ୍ୟବସାୟରେ ଉନ୍ନତି କରିବା ସହିତ ଅର୍ଥ ଲାଭ ମଧ୍ୟ କରିବେ।
ଏବଂ ଆପଣଙ୍କ ପାଇଁକି ଏହି 2025 ମସିହାରେ ନୂତନ ବ୍ୟବସାୟ ଆରମ୍ଭ କରିବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ 2025 ମସିହାରେ ଦୀର୍ଘ ଦିନର ଶାରୀରିକ ସମସ୍ୟା ଦୂର ହେବ, ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଏହି ରାଶିର ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ। ଯେଉଁମାନଙ୍କର ଦୀର୍ଘ ଦିନ ହେଲାଣି ବିବାହ ସ୍ଥିର ହୋଇପାରୁନି, ତେବେ ଆପଣଙ୍କ ପାଇଁକି ଏହି 2025 ମସିହା ଅତ୍ୟନ୍ତ ଶୁଭଙ୍କର ରହିବ, ଯାହାକି ଆପଣଙ୍କର ବିବାହ ସ୍ଥିର ହେବା ସହିତ ଆଗାମୀ ସମୟରେ ଆପଣଙ୍କ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ସମୟ କାଟିବେ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁକି 2025 ମସିହା ଅତ୍ୟନ୍ତ ଶୁଭଦାୟକ ରହିବ। ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବ। ଯେଉଁମାନେ ଦୀର୍ଘ ଦିନ ହେଲାଣି ଚାକିରିରେ ଅପେକ୍ଷା ଥିଲେ, ସେମାନଙ୍କ ପାଇଁକି ମଧ୍ୟ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ଆପଣଙ୍କୁ ନିଜର ମନ ପସନ୍ଦର ଚାକିରି ମିଳିବାର ଅତ୍ୟନ୍ତ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। 2025 ମସିହାରେ ଆପଣଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅତ୍ୟନ୍ତ ଭାବରେ କୃତଲାଭ କରିବେ। ତେବେ ଦର୍ଶକ ବନ୍ଧୁ, କହିବାକୁ ଗଲେ 2025 ମସିହାରେ କୁଣ୍ଡଳୀରେ ଆପଣଙ୍କର ଦେବଗୁରୁ ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ମଜବୁତ ରହିବ, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବା ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ଅତ୍ୟନ୍ତ ମଜବୁତ ରହିବ। ଦୀର୍ଘ ଦିନର କରଜ ଦାମରୁ ମୁକ୍ତି ପାଇବେ, ଯାହାକି କରଜ ଶୁଖିଯିବା ପାଇଁକି ଅତ୍ୟନ୍ତ ସକ୍ଷମ ହେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁକି 2025 ମସିହା ଅତ୍ୟନ୍ତ ଶୁଭଙ୍କର ରହିବ। ଦେବଗୁରୁ ବୃହସ୍ପତିଙ୍କର ଶୁଭ ଚଳନ ଏହି ରାଶିଙ୍କ ପାଇଁକି ବେଶ୍ ଶୁଭଦାୟକ ରହିବ, ଯାହାକି ଦର୍ଶକ ବନ୍ଧୁ ଆପଣଙ୍କର 2025 ମସିହାରେ ଆର୍ଥିକ ସ୍ଥିତି ଅତ୍ୟନ୍ତ ମଜବୁତ ରହିବ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଦୂର ହେବ ଏବଂ ଏହି 2025 ମସିହାରେ ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଚାକିରିରେ ପଦୋନ୍ନତି ମିଳିବାର ଯୋଗ ରହିଥିବା ସହିତ ଦରମା ମଧ୍ୟ ବଢ଼ିବ, ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ସମୟ ରହିବ। ବ୍ୟବସାୟ ନୂତନ ଆରମ୍ଭ କରିବାର ଯୋଗ ରହିଥିବା ସହିତ ଆପଣଙ୍କ ବ୍ୟବସାୟରେ ଅତ୍ୟନ୍ତ ସଫଳତା ପ୍ରାପ୍ତି କରିବେ ଏବଂ ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ବ୍ୟବସାୟରୁ ପ୍ରଚୁର ପରିମାଣରେ ଲାଭ ମଧ୍ୟ ପ୍ରାପ୍ତି କରିବେ। ସେହିପରି ଦର୍ଶକ ବନ୍ଧୁ, କ୍ଷତି ସହିଥିବା ବ୍ୟବସାୟରେ ମଧ୍ୟ ପରିବର୍ତ୍ତନ ଆସିବ। କୌଣସି ସ୍ଥାନରେ ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁକି 2025 ମସିହା ଆପଣଙ୍କ ପାଇଁକି ଅତ୍ୟନ୍ତ ଭଲ ରହିବ। ଆପଣ ସେହି ସମୟରେ ଟଙ୍କା ବିନିଯୋଗ କଲେ ବହୁତ ଭଲ ଲାଭ ପାଇବେ। ସେହିପରି ଦର୍ଶକ ବନ୍ଧୁ, ଅବିବାହିତ ବ୍ୟକ୍ତିମାନଙ୍କ ପାଇଁକି ଏହି 2025 ମସିହାରେ ବିବାହ ଯୋଗ ରହିଛି, ଯାହାକି ଆପଣଙ୍କର ବିବାହ ହେବାର ଅତ୍ୟନ୍ତ ଭାବରେ ସମ୍ଭାବନା ରହିଛି ଏବଂ ନିଜର ଜୀବନସାଥୀଙ୍କ ସହିତ ଦୂରଯାତ୍ରା କରିବେ, ନିଜର ଦାମ୍ପତ୍ୟ ଜୀବନ ସୁଖମୟ ସମୟ ବିତେଇବେ। ନୂତନ ଦମ୍ପତିମାନଙ୍କୁ ସନ୍ତାନ ପ୍ରାପ୍ତିର ସୁଖ ମଧ୍ୟ ମିଳିବାକୁ ଅତ୍ୟନ୍ତ ଭାବରେ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଆପଣଙ୍କ ପାଇଁକି 2025 ମସିହା ଅତ୍ୟନ୍ତ ଶୁଭଦାୟକ ରହିବ। କୁଣ୍ଡଳୀରେ ଦେବଗୁରୁ ବୃହସ୍ପତିଙ୍କ ସ୍ଥିତି ମଜବୁତି ଥିଲା ସମୟରେ ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦିଏ, ସମସ୍ତ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି ହୁଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ କହି ରଖୁଛୁ ଯେ ଆପଣଙ୍କ ପାଇଁକି 2025 ମସିହା ଅତ୍ୟନ୍ତ ଶୁଭଙ୍କର ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ସଦାସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ, ଆସୁଥିବା ସମୟ ଆପଣଙ୍କ ପାଇଁକି ମଙ୍ଗଳଦାୟକ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି କନ୍ୟା ରାଶି। ମିଥୁନ ରାଶିରେ ବୃହସ୍ପତିଙ୍କ ଚଳନ, ଯାହାକି ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ପ୍ରମାଣିତ ହେବ, ଯାହାକି ଦର୍ଶକ ବନ୍ଧୁ 2025 ମସିହା ଆରମ୍ଭରୁ ଆପଣଙ୍କର ଅଧୁରା ଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ଦିନ ହେଲାଣି ଚାକିରିର ଅପେକ୍ଷାରେ ଥିଲେ, ତେବେ ଆପଣଙ୍କ ପାଇଁକି ଆସୁଥିବା 2025 ମସିହା ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ଆପଣଙ୍କୁ ଚାକିରି ମିଳିବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଯେକୌଣସି ଭଲ ସଂସ୍ଥାରୁ ଆପଣଙ୍କୁ ଚାକିରିର ଅଫର୍ ମିଳିପାରେ। ସେହିପରି ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀ ଆପଣଙ୍କ କାର୍ଯ୍ୟର ତାରିଫ କରିବେ। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କର ପଦୋନ୍ନତି ମିଳିବାର ଯୋଗ ରହିଥିବା ସହିତ
2025 ମସିହାରେ ଆପଣଙ୍କ ଦରମା ମଧ୍ୟ ବୃଦ୍ଧି ହେବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଚାକିରି ମଧ୍ୟ ଅନ୍ୟତ୍ର ବଦଳି ହେବାର ଅତ୍ୟନ୍ତ ଭାବରେ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ବ୍ୟବସାୟମାନଙ୍କ ପାଇଁକି କୌଣସି ଏକ ବଡ଼ ଡିଲ୍ ମଧ୍ୟ ଫାଇନାଲ୍ ହୋଇପାରେ ଏବଂ ବ୍ୟବସାୟ କାର୍ଯ୍ୟରେ ଦୂରଯାତ୍ରା ଭ୍ରମଣ କରିଯିବାର ଆପଣଙ୍କୁ ଏହି 2025 ମସିହାରେ ଅତ୍ୟନ୍ତ ଭାବରେ ଯୋଗ ରହିଛି। ଶୁଭ ସମୟ ଥିରୁ 2025 ମସିହାରେ ବାକି ପଡ଼ିଥିବା ଟଙ୍କା ମଧ୍ୟ ଫେରିପାଇବେ। ଶୁଭ ସମୟ ଥିରୁ ଆପଣଙ୍କ ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ ଏବଂ ଆପଣଙ୍କ ପରିବାରରେ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ମଧ୍ୟ ଯୋଗ ରହିଛି। ନିଃସନ୍ତାନ ବ୍ୟକ୍ତିମାନଙ୍କ ପାଇଁକି 2025 ମସିହା ଅତ୍ୟନ୍ତ ଶୁଭଙ୍କର ରହିଛି, ଯାହାକି ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଶୁଭ ସମୟ ଥିବାରୁ ବିଦ୍ୟାର୍ଥୀମାନଙ୍କ ପାଇଁକି 2025 ମସିହା ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ଆସୁଥିବା ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅତ୍ୟନ୍ତ ଭାବରେ କୃତଲାଭ କରିବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି 2025 ମସିହା ଅତ୍ୟନ୍ତ ଶୁଭଦାୟକ ରହିବ। କୁଣ୍ଡଳୀରେ ବୃହସ୍ପତିଙ୍କ ସ୍ଥିତି ଶୁଭଦାୟକ ରହିଥିବା କାରଣରୁ ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ମିଳିବ ଏବଂ ଦୀର୍ଘ ଦିନର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ ତେବେ ଶ୍ରଦ୍ଧାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁକି 2025 ମସିହା ଅତ୍ୟନ୍ତ ଶୁଭଦାୟକ ରହୁଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ଦେବଗୁରୁ ବୃହସ୍ପତିଙ୍କ ଶୁଭ ଚଳନ ଏହି ସମୟ ମଧ୍ୟରେ ଆପଣଙ୍କର ଦୀର୍ଘ ଦିନର ଆଶା ପୂରଣ ହେବ। ଯେଉଁମାନେ ଦୀର୍ଘ ଦିନ ହେଲାଣି ନୂଆ ଜମି କିଣିବା କିମ୍ବା ଘର କିଣିବା ପାଇଁକି ଯୋଜନା କରୁଥିଲେ, ତେବେ ଆପଣଙ୍କ ପାଇଁକି ଏହି 2025 ମସିହାଟି ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ଆପଣଙ୍କୁ ନୂଆ ଜମି କିଣିବାର ଯୋଗ ରହିଥିବା ସହିତ ନୂଆ ଘର କିଣିବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ରହିଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ବ୍ୟବସାୟ ବ୍ୟକ୍ତିମାନଙ୍କ ପାଇଁକି 2025 ମସିହା ଅତ୍ୟନ୍ତ ଶୁଭଦାୟକ ରହିବ। ବ୍ୟବସାୟରେ ଉନ୍ନତି କରିବା ସହିତ ଅର୍ଥ ଲାଭ ମଧ୍ୟ କରିବେ ଏବଂ ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତେବେ ଆପଣଙ୍କ ପାଇଁକି 2025 ମସିହା ଅତ୍ୟନ୍ତ ଶୁଭଦାୟକ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଏହି 2025 ମସିହା ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ଆପଣଙ୍କର ଆର୍ଥିକ ସ୍ଥିତି ଅତ୍ୟନ୍ତ ମଜବୁତ ରହିବ। ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ପରିବାର ହସ ଖୁସିର ବାତାବରଣ ଲାଗି ରହିବ। ଦୀର୍ଘ ଦିନର ଶାରୀରିକ ସମସ୍ୟା ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ଆପଣଙ୍କର ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ରେଜଲ୍ଟ ଆଣିବେ। ପ୍ରେମୀ ଯୁଗଳଙ୍କ ପାଇଁକି ବର୍ଷଟି ଅତ୍ୟନ୍ତ ଶୁଭଦାୟକ ରହିବ। ପ୍ରେମ ସମ୍ପର୍କରେ ମଧୁରତା ଆସିବା ସହିତ ଆପଣଙ୍କର ସମ୍ପର୍କ ଏକ ବିବାହ ବନ୍ଧନରେ ବାନ୍ଧି ହେବ। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ଏହି 2025 ମସିହାରେ ପୌତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହୋଇପାରନ୍ତି। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟରୁ ଆପଣଙ୍କୁ ଏହି 2025 ମସିହାରେ ଆର୍ଥିକ ଲାଭ ହେବା ସହିତ ଆପଣଙ୍କର ଦୀର୍ଘ ଦିନର ସମସ୍ୟା ମଧ୍ୟ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ତେବେ କହି ରଖୁଛି ଯେ ଆପଣଙ୍କ ପାଇଁକି 2025 ମସିହାଟି ଅତ୍ୟନ୍ତ ଶୁଭଦାୟକ ରହିବ। 2025 ମସିହାରେ ଦେବଗୁରୁ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ, ଯାହାକି ଆପଣଙ୍କ କୁଣ୍ଡଳୀରେ ଅତ୍ୟନ୍ତ ଶୁଭଦାୟକ ପ୍ରଭାବ ରଖିବେ, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଧିବା ସହିତ ସମସ୍ତ ପ୍ରକାର କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏବଂ ଏହି 2025ରେ ଆପଣଙ୍କ ଭାଗ୍ୟରେ ଅନେକ ପ୍ରକାର ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ତେବେ ଶ୍ରଦ୍ଧାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ସଦାସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ମଙ୍ଗଳଦାୟକ ରହୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁକି 2025 ମସିହା ଅତ୍ୟନ୍ତ ଶୁଭଦାୟକ ରହିବ। ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବ। ଦେବଗୁରୁ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ, ଯାହାକି ଆପଣଙ୍କ କୁଣ୍ଡଳୀରେ ଅତ୍ୟନ୍ତ ମଜବୁତ ସ୍ଥିତିରେ ଆସିବେ। ଦୀର୍ଘ ଦିନର ଆଶା ମଧ୍ୟ ଆପଣଙ୍କର ପୂରଣ ହେବ। ଚାକିରି ଓ ବ୍ୟବସାୟ ବ୍ୟକ୍ତିମାନଙ୍କ ପାଇଁକି 2025 ମସିହା ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ଦର୍ଶକ ବନ୍ଧୁ, ଲାଗି ରହିଥିବା ସମସ୍ୟା ସବୁ ଦୂର ହେବ। 2025 ମସିହାରେ ଆପଣଙ୍କ ଆୟ ମଧ୍ୟ ବୃଦ୍ଧି ପାଇବ। ଏହି ରାଶିର ବ୍ୟକ୍ତିମାନଙ୍କୁ ବିଦେଶରେ ବ୍ୟବସାୟ କରିବା ପାଇଁକି ଅତ୍ୟନ୍ତ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ବ୍ୟବସାୟ ବ୍ୟକ୍ତିମାନଙ୍କୁ କୌଣସି ଏକ ଶୁଭ ଖବର ମଧ୍ୟ ପାଇବାର ଯୋଗ ରହିଛି।
ଏହି ସମୟ ଅବଧି ମଧ୍ୟରେ ନୂଆ ଗାଡ଼ି କିଣିବାର ସ୍ୱପ୍ନ ପୂରା ହେବା ସହିତ ନୂତନ ଭୂମି କିଣିବାର ଅତ୍ୟନ୍ତ ଭାବରେ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ରିଏଲ ଇଣ୍ଡଷ୍ଟ୍ରି ବ୍ୟବସାୟ କରୁଥିବା ଲୋକଙ୍କ ପାଇଁକି ଏହି ନୂଆ ବର୍ଷଟି ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି 2025 ମସିହାରେ ଆପଣଙ୍କ ବ୍ୟବସାୟରୁ ପ୍ରଚୁର ପରିମାଣରେ ଲାଭ ପାଇବେ। ରାଜ୍ୟ ନେଇଥିବା ବ୍ୟକ୍ତିବିଶେଷଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ। ଦଳ ପକ୍ଷରୁ କୌଣସି ବଡ଼ ପଦବୀ ମିଳିପାରେ। ପରିବାରରେ ହସ ଖୁସିର ମହଲ ଦେଖାଯିବ। ସ୍ୱାସ୍ଥ୍ୟରେ ସାମାନ୍ୟ ସମସ୍ୟା ମଧ୍ୟ ଦେଖାଯାଇପାରେ, ଏହା ପ୍ରତି ସତର୍କ ରୁହନ୍ତୁ। ସେହିପରି ଦର୍ଶକ ବନ୍ଧୁ, ଶୁଭ ସମୟ ଥିବାରୁ ଆପଣଙ୍କ ପରିବାରରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟକାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଯେଉଁମାନେ କି ଦୀର୍ଘ ଦିନ ହେଲାଣି କୌଣସି କୋର୍ଟ ମକଦ୍ଦମା କାର୍ଯ୍ୟ ଲାଗି ରହିଥିଲା, ତାହା ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସମାସ ପାଇବ, ଯାହାକି ରାୟ ଆପଣଙ୍କର ସପକ୍ଷରେ ଯିବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଆସୁଥିବା 2025 ମସିହା ଅତ୍ୟନ୍ତ ଶୁଭଦାୟକ ରହିବ। ଯେଉଁ ସମୟରେ କୁଣ୍ଡଳୀରେ ବୃହସ୍ପତିଙ୍କ ସ୍ଥିତି ମଜବୁତ ଥାଏ, ସେହି ସମୟରେ ଭାଗ୍ୟ ମଧ୍ୟ ସମ୍ପୂର୍ଣ୍ଣ ସାଥ ଦିଏ। ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ହେବା ସହିତ ଭାଗ୍ୟରେ ଅନେକ ପ୍ରକାର ପରିବର୍ତ୍ତନ ଆସିଥାଏ, ଆଶା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛନ୍ତି ଯିଏକି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁକି ବୃହସ୍ପତିଙ୍କ କୃପାରୁ ଆପଣଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଛି। 2025 ମସିହାରେ ଆପଣଙ୍କ ଭାଗ୍ୟ ଅତ୍ୟନ୍ତ ଭାବରେ ଚମକିବା ପାଇଁ ଯାଉଛି, ଯାହାକି ଦର୍ଶକ ବନ୍ଧୁ, କିଆରୀର ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆପଣଙ୍କ ପାଇଁକି 2025 ମସିହା ଅତ୍ୟନ୍ତ ଭଲ ରହିବ। କ୍ୟାରିଅରରେ ବହୁତ ଭଲ ଅଗ୍ରଗତି କରିବେ। ବିଶେଷ କରି ଦର୍ଶକ ବନ୍ଧୁ, 2025 ମସିହାରେ ବ୍ୟବସାୟ ବ୍ୟକ୍ତିମାନଙ୍କ ପାଇଁକି ବେଶ୍ ଲାଭଦାୟକ ରହିବ। ବ୍ୟବସାୟ ବ୍ୟକ୍ତିମାନଙ୍କର ବ୍ୟବସାୟରେ ବହୁତ ଭଲ ଉନ୍ନତି ହେବା ସହିତ ବହୁତ ଭଲ ଅର୍ଥ ଲାଭ ମଧ୍ୟ ହେବ। ଏହି 2025 ମସିହାରେ ନୂତନ ବ୍ୟବସାୟ ଆରମ୍ଭ କରିବା ମଧ୍ୟ ଆପଣଙ୍କ ପାଇଁକି ଶୁଭଦାୟକ ରହିବ। ଯେଉଁମାନେ ସରକାରୀ ଚାକିରି କରିଛନ୍ତି ସେମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ସରକାରୀ ଚାକିରି କରୁଥିବା ବ୍ୟକ୍ତିମାନଙ୍କର ଦରମା ବୃଦ୍ଧି ହେବ। ସେହିପରି ଦର୍ଶକ ବନ୍ଧୁ, ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କ ପାଇଁକି 2025 ମସିହା ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ଆପଣଙ୍କୁ 2025 ମସିହାରେ ସରକାରୀ ଚାକିରି ମିଳିବାର ଅତ୍ୟନ୍ତ ଭାବରେ ଯୋଗ ରହିଛି। ପୁରୁଣା ବିନିଯୋଗରୁ ଆପଣ 2025 ମସିହାରେ ଲାଭବାନ ହୋଇପାରନ୍ତି ଏବଂ ନିଜର ପୌତୃକ ସମ୍ପତ୍ତିରୁ ମଧ୍ୟ ଅତ୍ୟନ୍ତ ଭାବରେ ଲାଭବାନ ହେବାର ଯୋଗ ରହିଛି। ପ୍ରେମୀ ଯୁଗଳଙ୍କ ପାଇଁକି 2025 ମସିହା ଶୁଭଦାୟକ ରହିବ, ଯାହାକି ଆପଣ ସମ୍ପର୍କକୁ ଲାଗି ରହିଥିବା ସମସ୍ୟା ଦୂର ହେବ ଏବଂ ଆପଣଙ୍କର ଏହି 2025 ମସିହାରେ ବିବାହ ବନ୍ଧନରେ ବାନ୍ଧି ହେବାର ଅତ୍ୟନ୍ତ ଭାବରେ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଯେଉଁମାନେ ଋଣ ଜନିତ ସମସ୍ୟା ଦୀର୍ଘ ଦିନ ହେଲାଣି ଭୋଗୁଛନ୍ତି, ତେବେ ଆପଣଙ୍କ ପାଇଁକି ଏହି 2025 ମସିହା ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ଦର୍ଶକ ବନ୍ଧୁ, ବୃହସ୍ପତିଙ୍କ ରାଶି ପରିବର୍ତ୍ତନ କରିବା ଦ୍ୱାରା ଆପଣଙ୍କ ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ପକାଇଛନ୍ତି, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହେବ। ପରିବାରରେ ଲାଗି ରହିଥିବା ସମସ୍ୟା ମଧ୍ୟ ଦୂର ହେବ। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ସମୟ କାଟିବେ। ଯେଉଁ ବ୍ୟକ୍ତିମାନେ ଦୀର୍ଘ ହେଲାଣି ନିଃସନ୍ତାନ ଅଛନ୍ତି, ତେବେ ଆପଣଙ୍କ ପାଇଁକି ଏହି 2025 ମସିହା ଅତ୍ୟନ୍ତ ଶୁଭଦାୟକ ଜରିବ, ଯାହାକି ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବାର ଅତ୍ୟନ୍ତ ଭାବରେ ଯୋଗ ରହିଛି। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କ ପରିବାରରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଏହି 2025 ମସିହାରେ କୌଣସି ବିଦେଶ ଯାତ୍ରା କରିବାର ଅତ୍ୟନ୍ତ ଭାବରେ ସମ୍ଭାବନା ରହିଅଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି 2025 ମସିହା ଅତ୍ୟନ୍ତ ଶୁଭଦାୟକ ରହିବ। କୁଣ୍ଡଳୀରେ ବୃହସ୍ପତିଙ୍କ ସ୍ଥିତି ମଜବୁତ ରହିଥିବା କାରଣରୁ ଆପଣଙ୍କୁ ସମସ୍ତ ଦିଗରୁ ସଫଳତା ପ୍ରାପ୍ତି ହେବ। ଅଧୁରା ଥିବା କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ଆପଣଙ୍କର ଦୀର୍ଘ ଦିନର ଆଶା ମଧ୍ୟ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆସୁଥିବା ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଏତେ ଥିଲେ ସେହିସବୁ ଭାଗ୍ୟଶାଳୀ ରାଶି ଯାହାକି ବୃହସ୍ପତି କୁଣ୍ଡଳୀରେ ଅତ୍ୟନ୍ତ ମଜବୁତ ହେବା ପାଇଁ ଯାଉଛନ୍ତି। ଭାଗ୍ୟ ଏମାନଙ୍କୁ ପୂର୍ଣ୍ଣ ସାଧୁଆ ସହିତ ସମସ୍ତ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି କରିବା ପାଇଁ ଯାଉଛନ୍ତି ଏବଂ 2025 ମସିହା ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶି ହୋଇଥାଉ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।